ବାବୁ, ମୁଁ ଏବେ ପଳେଇମି ବାବୁ। ରେ, କୁଆଡ଼େ ତୁ ଯିବୁ? ଏତେ ବଡ଼ ସହର, କାହାକୁ ତୁ ଚିହ୍ନିନି କି ଜାଣିନୁ, କେମିତି କାମ ଯୋଗାଡ଼ କରିବୁ? ବରଂ ତୁ ଏଇଠି ରହ, ମୁଁ ତୋ ପାଇଁ କିଛି ବ୍ୟବସ୍ଥା କରୁଛି। ଏ କୁଞ୍ଚନ, ଯା, ତା ପାଇଁ ଖାଇବା ନେଇ ଆ। ସେ ମୋ ସାମ୍ନାରେ ବସି ଖାଇବ। ନାହିଁ ବାବୁ, ଖାଇବାକୁ ମୋ ଆତ୍ମା ନାହିଁ ବାବୁ। ଖାଇବା ଜିନିଷ ଖଣ୍ଡକ ପାଟିକି ନେଲା ବେଳକୁ ମୋ ବୁଢ଼ୀ ମା କଥା ମନେ ପଡ଼ୁଛି। ରାଗରେ ସିନା ପିଟିକି ମୋତେ ଘରୁ ବାହାର କରିଦେଲା, ହେଲେ ମୋତେ ନ ଦେଖି ସେ ଖାଉନଥିବ ବାବୁ। ତା ଆଖିକି ନିଦ ନଥିବ, ଖାଲି ମୋରି କଥା ଭାବିକି ଝୁରି ହେଇ କାନ୍ଦୁଥିବ। ତମେ କେବଳ ବୁଢ଼ୀ ମା ପାଇଁ ବ୍ୟସ୍ତ ହଉଛ। ତମର କ'ଣ ବାପା ମା କେହି ନାହାନ୍ତି? 3-4 ମାସ ହେଇତିନି, ମୋ ବୋଉ ମରିଗଲା। ବାପା ଥାଇକି ବି ନାହିଁ। ଆଉ ଥରେ ବାପା ସଂସାର କଲା ପରେ ମୋ ବୁଢ଼ୀ ମା ମୋତେ ନେଇ ଅଲଗା ରହିଲା। ମୋତେ ମଣିଷ କରିବା ପାଇଁ ମୋ ବାପାଙ୍କ ସାଙ୍ଗରେ ଜିଦି ମାରିଲା। ମୁଁ ଜନ୍ମ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ କି ସେ ମୋତେ ଗୋପୀନାଥ ଚୌଧୁରୀ କରିବା ପାଇଁ ଚିନ୍ତା ନ କରିଛି। ତାର ବହୁତ ବଡ଼ ଆଶା ବାବୁ, ତାର ବହୁତ ବଡ଼ ସ୍ୱପ୍ନ। ମୁଁ ବାବୁ ସାହେବ ହେବି, ବହୁତ ଟଙ୍କା ରୋଜଗାର କରିବି। ସେ ମୋ ବାପାଙ୍କ ଆଗରେ ଛିଡ଼ା କରିକି କହିବ, ଦେଖରେ ମାନିଆ, ଯୋଉ ପୁଅକୁ ତୁ ଦିନେ ଫୋପାଡ଼ି ଦେଇଥିଲୁ, ତାକୁ ଆଜି କେମିତି ଏ ଦୁନିଆରେ ମୁଁ ମଣିଷ ପରି ମଣିଷ କରିଛି। ହେଲେ ବାବୁ, ମୋ ବୁଢ଼ୀ ମାର ସେ ଆଶା ଆଉ ପୂରଣ ହେଇପାରିବନି ବାବୁ, ଆଉ ହେଇପାରିବନି। ସେଇ ରାଗରେ ବୋଧେ ତମ ବୁଢ଼ୀ ମା ତମକୁ ପିଟି ପକେଇଲା। ଖାଲି ସେତିକି ନୁହେଁ ବାବୁ, ତୁ ବୁଢ଼ୀ ମା ମୋତେ ନ ଦେଖିଲେ ପାଣି ଟୁପାଏ ଛୁଏନି। ଘରୁ ଆସିଲା ବେଳେ ମୋ ମୁହଁ ଚାହିଁବନି ବୋଲି କହିଲା। ଆଉ ମୁଁ ବି ତାକୁ ସଫା ସଫା କହିଦେଇକି ଆସିଛି, ଯଦି ଫେରିମି ତାହେଲେ ଗୋପୀନାଥ ଚୌଧୁରୀ ହେଇକି ଫେରିମି। ହେଲେ ବାବୁ, ଏ ଏତେ ବଡ଼ ସହର, ଆଖି ପାଉନି, ପାଠ ସାଠ ବି ବେଶୀ ପଡ଼ିନି। କୋଉଠି କାହା ପାଖକୁ ଯିବି, କିଏ ମୋତେ ଚାକିରି ଦବ? ତମେ ଯାହା ଅନୁମାନ କରୁଛ ସେ ସବୁ ସତ? ହଁ ଦିଦି, ସେଇ ସତ କଥାଟା ମୋ ବୁଢ଼ୀ ମାକୁ ମୁଁ ଖାଲି ଜଣେଇବାକୁ ଚାହୁଁଛି। ଚିଠି ଖଣ୍ଡେ ଲେଖିବାକୁ ହାତ ଯାଉନି। ଦିଦି, ତମେ ମୋ ଲାଗି ଖଣ୍ଡେ ଚିଠି ଲେଖି ଦିଅନ୍ତନି? ଚିଠିଟାକୁ ଏମିତି ଲେଖିବ, ବୁଢ଼ୀ ମା ଲୋ, ଏଇ ଗୋପିଆର ଶେଷ ଜୁହାର ନବୁ। ସହରକୁ ଆଇଥିନି, ବାଟ ବଣା ହେଇଯାଉଛି। ଗୋପୀନାଥ ଚୌଧୁରୀ ହବା ମୋ କପାଳରେ ଲେଖା ନାହିଁ ଲୋ ବୁଢ଼ୀ ମା। ମୁଁ ଗାଡ଼ି ଆଗକୁ ଯାଉଛି, ପାରିବୁ ତ ମତେ ସୁଧି ହେଇ ପଡ଼ିବୁ। ଇତି ତୋ ଗୋପୀ ଯୋଗଣୀ ଖିଆ। ମୋ ଦୁଃଖ ଶୁଣି ପଥର ବି ତରଳି ଯିବ, ହେଲେ ମୁଁ ବା ତୁମକୁ ଆଉ କି ସାହାଯ୍ୟ କରିପାରିବି? ନାଇଁ ବାବୁ, ଆପଣ ଭଲ ଲୋକ ବାବୁ, ବହୁତ ସାହାଯ୍ୟ ମୋତେ କରିଛନ୍ତି। 5-6 ଦିନ କାଳ ମଶା ଡାଁସରେ ସେ ସହରରେ ପଡ଼ିଥିନି, ଆପଣ ଆପଣଙ୍କ ଘରକୁ ଆଣି ଖଟରେ ମୋତେ ଶୋଇଲେ। ଏଇ କ'ଣ ସାହାଯ୍ୟ ନୁହେଁ ବାବୁ? ମୁଁ ଠାକୁରଙ୍କୁ ଡାକୁଛି ବାବୁ, ଆପଣଙ୍କ ଭଳି ମହତି ମଣିଷକୁ ସେ ସଦା ଭଲରେ ରଖିବେ, ସଦା ଖୁସି ହେଇ ରଖିବେ। ମୋ ଭାଗ୍ୟ ନେଇକି ମୁଁ ଯାଉଛି ବାବୁ, ତେଣିକି ମୋ କପାଳରେ ଯାହା ଥିବ ସେୟା ହିଁ ଘଟିବ। ଆସୁଛି ବାବୁ। ରୁହ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ତମକୁ ଗପିଆରୁ ଗୋପୀନାଥ ଚୌଧୁରୀ କରିଦେବି। କ'ଣ କହିଲ? ତମେ ମୋତେ ଗୋପୀନାଥ ଚୌଧୁରୀ କରିଦେବ? ସତ କହୁଛ? ତମେ ତମେ ମୋତେ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ମୋତେ ଗୋପୀନାଥ ଚୌଧୁରୀ କରାଇଦେବ? ନା, ମୋର ବି କିଛି ସ୍ୱାର୍ଥ ଅଛି। ତମକୁ ବି କିଛି ମୋ ପାଇଁ କରିବାକୁ ପଡ଼ିବ। ମୁଁ ତମ ପାଇଁ କ'ଣ କରିପାରିବି କହୁନ ଦିଦି? ମୁଁ ତମ ପାଇଁ କ'ଣ କରିପାରିବି? ତମକୁ, ହଁ, ତମକୁ ମତେ ବାହା ହବାକୁ ପଡ଼ିବ। ମୁଁ ବାହା ହେଇଛି, ମୋ ସ୍ତ୍ରୀ ବି ଅଛି। ତମେ ବୁଝୁନା କାହିଁକି? ତମକୁ ଗପିଆରୁ ଗୋପୀନାଥ ଚୌଧୁରୀ ହବାର ଅଛି, ଆଉ ମତେ ମରିବା ପାଇଁ ଶେଷ ଡାକରା ଆସି ସାରିଛି। ସେଇଥିପାଇଁ ମୁଁ ଚାହୁଁଛି ମୁଁ ମରିବା ପୂର୍ବରୁ ତମେ ମତେ ବାହା ହେଇ ପଡ଼ିଲେ ମୋ ନାଁ ଥିବା ସମସ୍ତ ପ୍ରପର୍ଟି ତମର ହେଇଯିବ। ହଁ, ତମର ହେଇଯିବ। ଟିକେ ବୁଝାନ୍ତୁ ନା। କୁଞ୍ଜନର ଆୟୁଷ ଖୁବ୍ କମ୍ ଦିନ। ମୃତ୍ୟୁ ପୂର୍ବରୁ ଯଦି ତାର ଏଇଟା ଶେଷ ଇଚ୍ଛା, ତାହେଲେ ମୁଁ ବି ବିରୋଧ କରିବିନି। କଣ ଭାବୁଛ ଗୋପୀ? ମୁଁ ମୋ ସ୍ତ୍ରୀ କଥା ଭାବୁଛି। ସୁଖ ନେଇ ଫେରିବି ବୋଲି ମୁଁ ତାକୁ କହିକି ଆଇଥିନି ବାବୁ। କେମିତି ତା ଆଗ ନେଇକି ସଉତୁଣିକି ଛିଡ଼ା କରେଇମି? ବିଚାରଟା ମୋ ପାଇଁ ବହୁତ ଥର ବଳି ପଡ଼ିଲାଣି, ଆଉ ତାକୁ ବଳି ପକେଇ ପାରିବିନି ବାବୁ। ନାଇଁ ବାବୁ, ଆଉ ତାକୁ ବଳି ପକେଇ ପାରିବିନି। ମୁଁ ତାକୁ ବଳି ପଡ଼ିବାକୁ ଦେବିନି। ସଉତୁଣି ହେଇ ସ୍ୱାମୀର ଅଧା ଭାଗ ମାଗିବିନି। ମୋ ହାର୍ଟ ଏକ ପ୍ରକାର ନଷ୍ଟ ହେଇଯାଇଛି। ଆଜି ମରିବି କି କାଲି ମରିବି କିଛି ଠିକଣା ନାହିଁ। ମୁଁ କାହିଁକି ତମ ଘରକୁ ଯିବି? ବରଂ ଦିନ କେଇଟା ପରେ ମରିଗଲେ ତମେ ତମ ଘରକୁ ଫେରିଯିବ। ମୋର ମୋର କେବଳ ଗୋଟିଏ ଅଳି, ମୁଁ ମରିଗଲା ପରେ ମତେ ଟିକେ ଐଶୁ ଲକ୍ଷଣୀ ବେଶରେ ସଜେଇ ଅହ୍ୟ ଡେଙ୍ଗୁରା ବଜେଇ ମଶାଣି ପର୍ଯ୍ୟନ୍ତ ନେଇଯିବ। ବାସ୍, ମୋର କିଛି ଦରକାର ନାହିଁ। ମୋର ସେତିକି ଟିକେ ଦରକାର, ଆଉ କିଛି ନୁହେଁ। ଗୋପୀ, ମୁଁ ସିନ୍ଦୁର ନେଇ ଆସୁଛି। ଏବେ ତମେ ତାକୁ ସିନ୍ଦୁର ପିନ୍ଧେଇ ଦେବ। ଆସନ୍ତାକାଲି କୋର୍ଟ ମ୍ୟାରେଜ। ସତରେ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି? ହଁ, ସତ କହୁଛି। ତମେ ଖୁସି କରିବା ପାଇଁ, ସୁଖ କରିବା ପାଇଁ ମୋତେ ବାହା ହଉନ, ବରଂ ସବୁ ସୁଖ ସମ୍ପତ୍ତି ମୋ ସ୍ତ୍ରୀକି ଦେଇ ତମେ ଆର ପାରିକି ଯିବାକୁ ଚାହୁଁଛ। ତମ ପରି ଝିଅ ଏ ଦୁନିଆରେ କୋଟିଏରୁ ଗୋଟିଏ ମିଳେ, ଆଉ ମୋ ପରି ଗୋପିଆ ମାନଙ୍କୁ ହିଁ ମିଳେ। ନିଅ ଗୋପୀ, ସିନ୍ଦୁର ପିନ୍ଧେଇ ଦିଅ। ଏତିକି ହେଇଗଲେ ତୁମ ଭାଗ୍ୟ ବଦଳିଯିବ। ନିଅ। Take it. ଆଉ ଠିଆ ହେଲ କାହିଁକି? ଆସ ଗୋପୀ, ମରିବା ପୂର୍ବରୁ ମୋର ଟୋପାଏ ସିନ୍ଦୁର ଦରକାର।